ଓଡ଼ିଶାରେ ଡବଲ ସ୍ପିଡ୍ରେ କରୋନା ସଂକ୍ରମଣ ଜାନୁଆରୀ ଶେଷ ସୁଦ୍ଧା ପିକ୍ରେ ରହିପାରେ। ପିକ୍ ସମୟରେ ଦୈନିକ ସଂକ୍ରମଣ 30,000 ଟପିବ। ଦୈନିକ ମୃତ୍ୟୁ 30-40 ରହିବା ଆଶଙ୍କା। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ଯାହାକୁ ନେଇ ଏଭଳି ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯଦି ଏହିଭଳି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଏ ତେବେ ଜାନୁଆରୀ ଶେଷ ସୁଦ୍ଧା ଏହା ପିକ୍ରେ ରହିବ, ଆଉ ଏହି ସମୟରେ ଦୈନିକ ସଂକ୍ରମଣ 30,000 ଟପିଯିବ। ସେଭଳି ପିକ୍ ସମୟରେ ଦୈନିକ ମୃତ୍ୟୁ ସଂଖ୍ୟା 30-40 ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଓମିକ୍ରନ୍ ଡେଲ୍ଟାଠାରୁ 4 ଗୁଣ ଅଧିକ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ସୁନ୍ଦରଗଡ଼, ସମ୍ବଲପୁର, ଖୋର୍ଦ୍ଧା ଓ କଟକରେ ସ୍ଥିତି ଅସମ୍ଭାଳ। ରାଜ୍ୟରେ 10ଟି ଜିଲ୍ଲା ରେଡ୍ ଜୋନ୍ରେ ଥିଲାବେଳେ 9ଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। 15-20 ଜାନୁଆରୀ ସୁଦ୍ଧା ଆମ ପିକ୍ଟା ତଳକୁ ପଳାଇ ଆସିବ। ଆମ ରାଜ୍ୟରେ ନିହାତି ପିକ୍ ବେଳକୁ 30,000 ଅଧିକ କ୍ରସ୍ କରିବ, ତେଣୁ ଆମେ ସାବଧାନ ହେବା। ଆମର ଦିନକୁ ଡେଥ୍ ହେଲା ପ୍ରାୟ 30-40-50। ଏଥର ମଧ୍ୟ ସେଇ ଯେତେବେଳେ ପିକ୍ ଆସିବ ସେତେବେଳେ ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ 30-40 ଡେଥ୍ ହୋଇପାରେ। ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିଲେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ବେଡ୍ ଅକ୍ୟୁପେନ୍ସି ଷ୍ଟାଟସ୍ ଅନୁଯାୟୀ ଜେନେରାଲ୍ ବେଡ୍ରେ 6.51%, ICUରେ 12.51%, କ୍ରିଟିକାଲ୍ କେୟାର୍ରେ 3.62% ପେସେଣ୍ଟ ରହିଛନ୍ତି। ଟେଷ୍ଟ ପଜିଟିଭ୍ ରେଟ୍, ହସ୍ପିଟାଲାଇଜେସନ୍, ମୃତ୍ୟୁହାର, ଲୋକଙ୍କ ବ୍ୟବହାରକୁ ଦେଖି ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ବହୁତ ଭଲ ସ୍ଥିତିରେ ବର୍ତ୍ତମାନ ଅଛେ, କାହିଁକି ନା ଆମର ହସ୍ପିଟାଲାଇଜେସନ୍ ନାହିଁ। ତାକୁ ଆଖି ଆଗ ରଖିକି ଆମେ କମ୍ପ୍ଲାନ୍ସେଣ୍ଟ ହେଇ ଆମର ଯୋଜନା ବନ୍ଦ କରିଦେବୁ ବା ଭିତ୍ତିଭୂମିକୁ ଏକ୍ସପାଣ୍ଡ କରିବାର ଯେଉଁ ପ୍ରୋସିଡ଼ିଓର ଚାଲିଛି ତାକୁ ବନ୍ଦ କରିଦେବୁ, ସେଇଟା ନୁହଁ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିର୍ଦ୍ଦେଶ ଦେଇଥିଲେ ସେହି ଅନୁସାରେ ଭିତ୍ତିଭୂମି ସଜାଗ ହେଇକି ରହିବ। ଉପର ମୁହାଁ କରୋନା ଗ୍ରାଫ, ବିଶେଷଜ୍ଞଙ୍କ କହିବା ଅନୁସାରେ 6 ମାସ ତଳେ ଟିକା ନେଇଥିଲେ ବି ତାହା କାମ କରିବ ନାହିଁ, ତେଣୁ ସମସ୍ତଙ୍କୁ ବର୍ତ୍ତମାନ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ 10,069 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 3,000 ଅଧିକ କେସ୍ ଆସିଥିଲା ବେଳେ ସୁନ୍ଦରଗଡ଼ରୁ 1,348 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନାତନ, ଜିତେନ୍ଦ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।